ପ୍ରେମ। ଆପଣମାନେ ସମସ୍ତେ ପ୍ରେମ ବିଷୟରେ ଜାଣିଥିବେ, ଆଉ ଯେଉଁମାନେ ପ୍ରେମ ବି କରିଥିବେ ତାହାର ବି ମଜା ମଧ୍ୟ ଜାଣିଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଫ୍ରେଣ୍ଡସ୍ ପ୍ରେମର ଗୋଟେ ଏମିତି ଉଦାହରଣ ଦେବି ଯାହାକୁ ଦେଖିଲେ ଆପଣ ସକ୍ ହେଇଯିବେ, କାହିଁକିନା ରୁଷର ଗୋଟେ ଝିଅ ତା ଘର ଛାଡ଼ି ଆସିକି ପହଞ୍ଚି ଯାଇଛି ଭାରତରେ ପ୍ରେମ ପାଇଁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେଣୁକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲ୍ ଦେଖନ୍ତୁ, ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ତାପରେ କ୍ଲିକ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସିଛି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ଘଟଣା ଉପରକୁ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେମ କାହାକୁ ବଞ୍ଚାଇ ଦିଏ ତ ପ୍ରେମ କାହାକୁ ମଧ୍ୟ ଚାହିଁଲେ ମାରିଦିଏ। ପ୍ରେମ କାହା ପାଇଁ ଭଲ, କାହା ପାଇଁ ଖରାପ। ତ ଏ ପ୍ରେମର ଉଦାହରଣରେ ହରିୟାଣାକୁ ଗୋଟେ ରୁଷର ବିଦେଶିନୀ ପଳାଇ ଆଇଛନ୍ତି, ଯିଏକି କୋଟିପତି ଘରର ଝିଅ। ତ ସେ କ'ଣ ପାଇଁ ଆଇଛନ୍ତି ନା ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରୁଷର ଏ ଝିଅଟି ସହିତ ହରିୟାଣାର ଗୋଟେ ଗରିବ ଘରର ପିଲା ସହିତ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତ ପ୍ରେମ ସମ୍ପର୍କ ଯେତେବେଳେ ଆରମ୍ଭ ହୋଇଥିଲା, ତାଙ୍କର ସୋସିଆଲ ମିଡ଼ିଆ, ବହୁ ଚର୍ଚ୍ଚିତ ସୋସିଆଲ ମିଡ଼ିଆ ଫେସବୁକ୍ରୁ ତାଙ୍କ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତ ସେ ଝିଅଟି ରୁଷର କୋଟିପତି ଘରର ଝିଅ, ଯାହାକି ତାଙ୍କର ଭଲ ପାଇବା ଏତେ ଷ୍ଟ୍ରଙ୍ଗ ହୋଇଯାଇଥିଲା ସେ ଝିଅଟି ତା ନିଜ ଘର ପରିବାର ରୁଷରୁ ଛାଡ଼ି ଭାରତକୁ ଆସିଲା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଝିଅ ଯେଉଁ ଝିଅଟି ରୁଷରୁ ଛାଡ଼ି ଆସିଛି ତାର ଏବେ ସେ ଆସି ହରିୟାଣାରେ ପହଞ୍ଚି ଯାଇଛି। ଆଉ ହରିୟାଣାରେ ତାଙ୍କ ଦୁଇ ଜଣଙ୍କର ମଧ୍ୟ ବାହାଘର ହୋଇଯାଇଛି। କିନ୍ତୁ ତାଙ୍କ ଘରେ ଫାଷ୍ଟ ଫାଷ୍ଟ ରାଜି ନଥିଲେ, ଯେହେତୁ ପୁଅଟି ବହୁତ ଗରିବ ଘର ଆଉ ପାଠ ମଧ୍ୟ +2 ପଢ଼ିଛି, ଅଧିକା ଯାଏଁ ପଢ଼ିନି। କିନ୍ତୁ ପରେ ଏବେ ଯାହା ଶୁଣାଯାଉଛି ଦୁଇ ଜଣଙ୍କର ବିବାହ ମଧ୍ୟ ହୋଇଯାଇଛି ଆଉ ଦୁଇ ଜଣ ଖୁବ୍ ଖୁସିରେ ରହୁଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ସେ ଝିଅ ନିଜେ ଭାରତ ରହିବ ବୋଲି କହୁଛି, ଯାହାକି ରହିଛି ମଧ୍ୟ। ଆପଣମାନେ କିଛି ଫଟୋରେ ଦେଖିପାରୁଥିବେ ଯେ ଏତେ ଗରିବ ଘର ପିଲାରେ ମଧ୍ୟ ହୋଇ ସେ ଝିଅ ମଧ୍ୟ ରହିଛି। ଏବେ ଏ ଫଟୋ ସାରା ଭାରତରେ ଭାଇରାଲ୍ ହେବାରେ ଲାଗିଛି। ତ ଏହି ଭିଡ଼ିଓରୁ ଆମକୁ ଜଣାପଡ଼ିଛି ଯେ ପ୍ରେମ କାହା ପାଇଁ କ'ଣ କେମିତିକା। ତ ପ୍ରେମ ପାଇଁ ମଧ୍ୟ ଲୋକ ନିଜ ଦେଶ ଛାଡ଼ିକି ପଳାଇ ଯାଉଛନ୍ତି। ଆପଣମାନେ ତ ସାଧାରଣ ଏଇଠି ଆମର ଯେ ଶୁଣିଥିବେ ଯେ କିଏ କେଉଁଠି ଏଇ ଆଖପାଖରେ ବାହାର, କିନ୍ତୁ ଇଏ ହେଉଛି ରୁଷରୁ ଭାରତ ଆସିବା କଥା ପ୍ରେମ ପାଇଁ କ'ଣ କରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ପ୍ରେମ ବଞ୍ଚି ରହିବ ନା ଆଉ କିଛି? ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ସାରିବା ପୂର୍ବରୁ ଗୋଟେ କଥା, ଆପଣ ଯଦି ଆମ ଚ୍ୟାନେଲରେ ନୂଆ କିମ୍ବା ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଆସିଛି ସେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।